ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହରେ ଏକ ବିରାଟ ରକ୍ତଦାନ ଶିବିର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତଦାନ, ଏହି ମର୍ମକୁ ଉପଲବ୍ଧି କରି ଅନୁଷ୍ଠାନର ସଦସ୍ୟ ଓ ସହଯୋଗୀମାନେ ରକ୍ତଦାନ କରିଥିଲେ। ଏଥିରେ ମୋଟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଯୁବଗୋଷ୍ଠୀ ଅତି ଆଗ୍ରହର ସହ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ। ପ୍ରାରମ୍ଭରେ ପୁରୀ ସଦର ମହକୁମା ଚିକିତ୍ସାଳୟର ସିଡିଏମ୍ଓ ଶ୍ରୀଯୁକ୍ତ ରୂପଭାନୁ ମିଶ୍ର, ଡକ୍ଟର ଦୀପକ ସାହୁ, ପ୍ରୀତିରଞ୍ଜନ ନାୟକ, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଯଥା ସୁଦର୍ଶନ ସାହୁ, ରଞ୍ଜେଶ ସାହୁ, ମିତା ବାରିକ, ସତ୍ୟନାରାୟଣ ଜେନା, ବିନୋଦ ସେନାପତି ପ୍ରମୁଖ ରକ୍ତ କେନ୍ଦ୍ରର କର୍ମଚାରୀମାନେ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। Bureau report, NTV.